ଆପଣମାନେ ତ ଜାଣିଥିବେ ସେ କାଲିଠୁ କେମିତି ପୋଲିସଙ୍କ ସାମ୍ନାରେ ଚକମା ଦେଖି କେମିତି ଫେରାର ହେଇଛନ୍ତି, ତାପରେ ଜଣାପଡ଼ିଲା 4 ଦିନ ଛୁଟି ନେଇକି କୁଆଡ଼େ ପଳେଇଛନ୍ତି ସ୍ୱିଚ୍ ଅଫ୍ କରିକି। କାଲି ରାତି 11:12 ମୁଁ ଏତେ ବି ଜ୍ଞାତ ନଥିଲି କି ସେ ଏମିତି ତାଙ୍କ ଦେହ ଖରାପ ଅଛି କି ସେ ବାଲେଶ୍ୱରରେ ଅଛନ୍ତି କି କେଉଁଠି ଅଛନ୍ତି। ଆଜି ସକାଳେ ତାଙ୍କ ଓକିଲ ଯାହା ମିଡ଼ିଆ ମାଧ୍ୟମରେ କହୁଥିଲେ କି ତାଙ୍କ ଦେହ ଖରାପ ଅଛି ଆଉ ସେ ବାଲେଶ୍ୱରର ଗୋଟେ ସାଙ୍ଗଙ୍କ ଘରେ ଅଛନ୍ତି। ମୁଁ ଗୋଟେ କ୍ୱେଶ୍ଚିନ୍ସ କରିବା ପାଇଁ ଚାହିଁବି ଯେ ମାନେ ପୋଲିସ ପ୍ରୋଟେକ୍ସନ ଅଛନ୍ତି, 5-6 ଲେଖା ରୁମ୍ ଅଛି, ଏଇଠି ରହିବା ତାଙ୍କ ପାଇଁ ପ୍ରୋଟେକ୍ସନ ହେଲାନି କି ତାଙ୍କ ଦେହ ପାଇଁ କିଛି ଖରାପ ହେଲା ମାନେ ଖରାପ ହେଇଗଲା? ଯଦି ତାଙ୍କେ ଅସୁସ୍ଥ ଅଛନ୍ତି ସେ ହସ୍ପିଟାଲରେ ନହେଲେ ସାଙ୍ଗ ଘରେ ରହିକି କେତେ ଦୂର, ଏଇଟା ଠିକ୍ ମୁଁ ପଚାରିବା ପାଇଁ ଚାହୁଁଛି। ଆଉ ସାର୍ ଯେଉଁ କହୁଥିଲେ କି କିଛି କନ୍ଭରସେସନ 1 ଇୟର୍ ହେଲାଣି ନଥିଲା, ସେଇଥିପାଇଁ ସେ ମୋତେ ଜଣେଇଲେନି କି କିଛି ମୋର ଦାୟିତ୍ୱ ନାହିଁ, କିନ୍ତୁ ଆଜ୍ଞା ଆପଣ ସେ ଯେହେତୁ ଆଡଭୋକେଟ୍ ସେ ଜାଣିବା ଦରକାର ଯେ ଅର୍ଡର୍ ହେଇଛି, ସେ ମୋ ସହ କିଛି କନ୍ଭରସେସନ୍ ନ କରନ୍ତୁ, ଏଟଲିଷ୍ଟ ଫୋନ୍ କରି ପଚାରିବା କଥା ଯେ ତୁ ଖାଇଲୁ କି ପିଇଲୁ କି କିଛି ଆବଶ୍ୟକ କି ତତେ, ମୁଁ ଏମିତି ବାଲେଶ୍ୱରରେ ଅଛି ତୋ ଦେହ କେମିତି ଅଛି ଆଉ ମୁଁ ଏଠିକି ପଳେଇ ଆସିଛି। ସେ ଯେଉଁ କହୁଛନ୍ତି ଦେହ ଖରାପ ଅଛି ପଳେଇଲେ କିଛି ଫେରାର ହେଇନି, ତାହେଲେ ଏ ଯେଉଁ ପୋଲିସ ମାନେ ଥିଲେ ତାଙ୍କ ପଛରେ ଦୌଡ଼ି ଦୌଡ଼ି ଯାଉଥିଲେ, ଯେଉଁ SI ଆଉ ଦୁଇଟା କନଷ୍ଟେବଲ ଆଉ ମୁଁ ବି ଯେଉଁ ଦୌଡ଼ୁଥିଲି, କ'ଣ ପାଇଁ ଦୌଡ଼ୁଥିଲି? ଖାଲିରେ ଦୌଡ଼ୁଥିଲୁ କି ନା ଏଠି କ'ଣ ଫିଲ୍ମ ସୁଟିଂ ଚାଲିଥିଲା? ସେ ଯେଉଁ ଏମିତି ସ୍କୁଟିରେ ଧାଇଁ ଧାଇଁ ଯାଇକି ବସି, ଗୋଟେ ଗୋଟେ ଅସୁସ୍ଥ ବ୍ୟକ୍ତି ଧାଇଁ ଧାଇଁ ଯାଇକି ସ୍କୁଟିରେ ବସି ଫେରାର ବାଟ, ଆଜ୍ଞା କେତେ ଦୂର ସତ ଆପଣଙ୍କୁ ଲାଗୁଛି ମୋତେ ସମସ୍ତେ କୁହନ୍ତୁ। ସେ ଏଇଟା ଗୋଟେ ବସ୍ ଗୋଟେ ପ୍ରି ପ୍ଲାନିଂ ଥିଲା, ସେ 7 ଦିନ ଭିତରେ ବି ଫେରାର ହେଇଯାଇଥାନ୍ତେ, କିନ୍ତୁ ଯେହେତୁ ସେ 2ଟା ଫୋନ୍ ରଖିଥିଲେ ଆଉ ଗୋଟେ ଫୋନ୍ ତାଙ୍କ ଟ୍ରାକ୍ରେ ବସିଥିଲା ଆଉ ଗୋଟେ ଫୋନ୍ରେ ସେ ସମସ୍ତଙ୍କ ସହିତ କଣ୍ଟାକ୍ଟ କରୁଥିଲେ, କିନ୍ତୁ ଯଦି ସେ 7 ଦିନ ଭିତରେ ଭାଗିଥାନ୍ତେ ତାହେଲେ ଏଇଟା କୋର୍ଟକୁ ବହୁତ ବଢ଼ିଆ ଭାବେ ପ୍ରୁଭ୍ ହେଇଯାଇଥାନ୍ତା କି ଏବେ ସେ କଣ୍ଟାକ୍ଟରେ ଅଛନ୍ତି। କିନ୍ତୁ ଯେତେବେଳେ ତାଙ୍କୁ କୁହା ହେଇଗଲା ଯେ ଏବେ 3rd ପର୍ସନ୍ କଣ୍ଟାକ୍ଟ କରିପାରିବେ, ସେଇ ଦିନରୁ ହିଁ ସେ ଭାଗିବା ପାଇଁ ପ୍ଲାନିଂ କରିଥିଲେ। ଆସ୍କା ଆଇସି ମୋତେ ଏଇ ନେଇ ଅବଗତ କରାଇଥିଲେ, ତାଙ୍କୁ ଡକେଇ ବି ଥିଲେ ଏଠିକି, ଯେହେତୁ ପୋଲିସ ପ୍ରୋଟେକ୍ସନ ବହୁତ ଥିଲେ ତ ସେଦିନ ସେ ଯାଇପାରୁନଥିଲେ। ତା ପରଦିନ ମୁଁ ତାଙ୍କୁ ଜଗିବା ସତ୍ତ୍ୱେ, ଯେହେତୁ ଆସ୍କା ଆଇସି କହିଲେ ଯେ ନାଇଁ ଆମ ଉପରକୁ ଚାପ ପଡ଼ୁଛି ପୋଲିସ ସେଥିରେ କିଛି କରିପାରିବନି, ଯାହା କରିବେ ଆପଣ ହିଁ କରିବେ, ତ ମୁଁ ତାଙ୍କୁ ଜଗିଥିଲି। କିନ୍ତୁ 2 ମିନିଟ୍ ମୁଁ ଖାଇବାକୁ ରଖି ଆସିବା ଭିତରେ ସ୍କୁଟି ଆସି ପୋଲିସ ସାମ୍ନାରୁ ସେ ଫେରାର ହେଉଛନ୍ତି। ଯଦି ଦେହ ଖରାପ ଥିଲେ କହିପାରିଥାନ୍ତେ। ଦେଖନ୍ତୁ ଫାର୍ଷ୍ଟ ଦିନ ଆଉ ତା ପରଦିନ 11 ଯାଏଁ ସେ ରୁମ୍ରେ ଥିଲେ, ପୁରା ଠିକ୍ଠାକ୍ ଚାଲିଥିଲା। 11 ଗୋଟେ ହଠାତ୍ କଲ୍ ଆସିଲେ, ସେ ବାହାରକୁ ଆସିଲେ, କଥା ହେଲେ, ତାପରଠୁ ଏଠି ହିଁ ବସିଲେ, ରାତିରେ ବି ସେ ଆସିଲେନି। ତ ଯେହେତୁ ସେ ବାହାରେ ଚେୟାର ଟୁ ଚେୟାର କନେକ୍ଟ କରି ଶୋଇଲେ, ମୁଁ ବି ତାଙ୍କ ପାଖରେ ଚେୟାର ଟୁ ଚେୟାର କନେକ୍ଟ କରି ଶୋଇଲି, ତାଙ୍କ ପାଖରେ ବସିଲି, ଆମର ଖାଇବା ପିଇବା ବି ମିଳାମିଶା ଠିକ୍ ଥିଲା, ସେ ମୋତେ ଅଫିସ ଗଲାବେଳକୁ କହିକି ବି ଯାଆନ୍ତି, କେୟାର ବି ନିଅନ୍ତି, ସବୁ ଠିକ୍ ଥିଲା। ଆଜ୍ଞା ଦେଖନ୍ତୁ ହଠାତ୍ କିନା ତ ଗୋଟେ ଚେଞ୍ଜ ହେବନି, ଯେହେତୁ ବର୍ଷେ ହେଲାଣି ଏମିତି ସେ କଥା ହେଉନଥିଲେ, କିନ୍ତୁ ଧୀରେ ଧୀରେ ଯେତିକି ଚେଞ୍ଜ ହେଇଛି ସମସ୍ତେ ଜାଣିଛନ୍ତି, ଏଠାରୁ ୱାର୍କର ମାନେ ଜାଣିଛନ୍ତି, ପୋଲିସ ଅଫିସର ଜାଣିଛନ୍ତି, ମୋର ପ୍ରୋଟେକ୍ସନ ଅଫିସର ଜାଣିଛନ୍ତି, ମୁଁ ଲିଖିତ ଆଗରେ ବି ଦେଇଛି, ସେ ବି କ'ଣଟା ଦେଇଥିବେ ନାଇଁ? ଦେଖନ୍ତୁ କାଲି ଯେତେବେଳେ ଆଇଏସି ସାର୍ ସନ୍ଧ୍ୟାରେ ଆସିଥିଲେ, ସେ ଡାଇରେକ୍ଟ କହିଥିଲେ କ'ଣ ନା କି ଆମେ ଆଉ କିଛି କରିପାରିବୁନୁ, ଯେହେତୁ ତୁମ ଅର୍ଡ଼ର ଥିଲା ତୁମକୁ ସ୍ୱାମୀ ନେଇକି ଯିବେ, କିନ୍ତୁ ଯେହେତୁ ନେଇକି ଯାଇନାହାନ୍ତି ତ ତୁମେ ଆଇବ୍ରୋ ବି ବାହାର, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ୍ ଅଛି ଆମେ ତୁମ ସିକ୍ୟୁରିଟି ଜଗିବୁନୁ, ଏଠି ଯାଅ। ମୁଁ କହିଲି ସାର୍ କୁଆଡ଼େ ଯିବି, ମୋତେ ଆପଣ ପୋଲିସ ପ୍ରୋଟେକ୍ସନ ଆମେ କାହିଁକି, ମୁଁ କହିଲି ପୋଲିସ ପ୍ରୋଟେକ୍ସନ ନେଇ ଛାଡ଼ନ୍ତୁ, ସେ କହିଲେ କି ଆମେ କାହିଁ ଛାଡ଼ିବୁ, ଆମକୁ ତ ଅର୍ଡ଼ର ହେଇନି ସେମିତି, ଆପଣ BNPକୁ ଜଣାନ୍ତୁ। ମୁଁ କହିଲି ସାର୍ BNPର ନମ୍ବର ନାହିଁ, ଆପଣ ନହେଲେ SP ସାର୍ଙ୍କୁ କୁହନ୍ତୁ, ସେ ନହେଲେ କହିବେ, କିନ୍ତୁ ସେ ପ୍ରକାର ସହଯୋଗ କରୁଥିଲେ, ସେ ପଳେଇ ଯାଇଥିଲେ। କିନ୍ତୁ ତାପରେ ଯେତେବେଳେ ମୁଁ ମିଡ଼ିଆ ମାଧ୍ୟମରେ କହିଲି, ଏଠି ବି ମୋତେ ଫାର୍ଷ୍ଟ ଆଇବିରେ ସହଯୋଗ କରୁନଥିଲେ, କିନ୍ତୁ ଯେତେବେଳେ ମୁଁ ମିଡ଼ିଆ ମାଧ୍ୟମରେ କହିଲି, ଯେତେବେଳେ ପ୍ରକାଶ କଲି, ସେତେବେଳେ ମୋତେ ସବୁ ସହଯୋଗ ମିଳିଲା, ପୋଲିସ ପ୍ରୋଟେକ୍ସନ ବି ଏବେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ପଦକ୍ଷେପ ନିଆଯାଇନି, ସେ କୋର୍ଟ ଅଛନ୍ତି କ'ଣ ଅଛନ୍ତି କିଛି ଇନଫର୍ମେସନ୍ ମୋତେ ପୋଲିସ ଦେଇନି, କି ସୌମିକଙ୍କ ତରଫରୁ ବି ମୋତେ କୌଣସି ବି କଲ୍ ଆସିନି କି କୌଣସି ପ୍ରକାର କିଛି ରିପ୍ଲାଏ ଆସିନି। ନାଇଁ ଏବେ କିଛି ଆସିନାହାନ୍ତି, ସେ ଆସୁଛନ୍ତି, ଭାଇ ଆଉ ମୋ ମା ଆସୁଛନ୍ତି, ସେ ଆସିଲା ପରେ ମୁଁ ଲିଖିତ ଭାବେ ଯେଉଁଟା ରଖିଛି ନେଇକି ଦେବି ସାର୍ଙ୍କୁ, ସାର୍ SDGM ସାର୍ଙ୍କୁ ଜଣେଇବେ କି କ'ଣ କରିବେ ସେଟା ତ ଜଣାପଡ଼ିବ, ଯେହେତୁ 2 ଦିନ କୋର୍ଟ ବନ୍ଦ ଅଛି ବୋଲି ମୁଁ ଶୁଣୁଥିଲି ଆଡଭୋକେଟ୍ଙ୍କ ଥ୍ରୁରୁ, ତ ସୋମବାର ଦିନ ଖୋଲିଲେ କୋର୍ଟ କିଛି ପିଟିସନ୍ ନେବି, ନହେଲେ ତ ଯଦି ଆଜି ଯଦି ଏମର୍ଜେନ୍ସି ହେଉଛି ଦେନ୍ ଆଜି ବି ମୁଁ ପିଟିସନ୍ ଦେଇପାରିବି।